ମିତ୍ର ହୋଇ ଯିଏ ଦିନେ ହାତ ଧରିଥିଲେ, ଆଜି ଶତ୍ରୁ ହୋଇ ସେମାନେ ଜୁଇରେ ଶୁଆଇ ଦେଲେ। ସୌମ୍ୟଶ୍ରୀଙ୍କୁ ବଞ୍ଚାଇ ଦିନେ ଯିଏ ଦୁନିଆ ଆଖିରେ ହିରୋ ସାଜିଥିଲା, ସେ ଆଜି ପ୍ରକୃତ ଦୋଷୀ ବୋଲି ପୋଲିସ ହାତରେ ଧରାପଡ଼ିଲା। ଯେଉଁମାନେ ଦିନେ ସୌମ୍ୟଶ୍ରୀଙ୍କ ପାଇଁ ଲଢ଼ୁଥିଲେ, ଶେଷରେ ସେଇମାନେ ହିଁ ମାରିଦେଲେ। ସବୁ ସତ ପୋଲିସ ଆଗରେ ମାନିନେଲେ। ଦିନକୁ ଦିନ ଅପରାଧୀଙ୍କ ସଂଖ୍ୟା ବଢ଼ିବା ସହ ବିଭିନ୍ନ ପ୍ରକାର ଅପରାଧିକ ମାମଲା ସବୁ ରାଜ୍ୟରେ ବଢ଼ିବାରେ ଲାଗିଛି। ଏଠାରେ ଲୋକଙ୍କର ହୀନ ମାନସିକତା ପାଇଁ ଶହ ଶହ ନିରୀହ ଜୀବନ ବଳି ପଡ଼ିଯାଉଛି। କିଏ ଏଠାରେ ମିତ୍ର ହୋଇ ମିଠା କଥା କହି ଶତ୍ରୁ ସାଜୁଛି ତ କିଏ ଏଠି ନିଜ ସ୍ୱାର୍ଥ ପାଇଁ ଅନ୍ୟର ଜୀବନ ନେବା ପାଇଁ ବି ପଛଘୁଞ୍ଚା ଦେଉନି। ହଁ ଦର୍ଶକ ବନ୍ଧୁ, ଗତ ଜୁଲାଇ 12 ତାରିଖରେ ବାଲେଶ୍ୱର ଜିଲ୍ଲାରେ ଏଫ୍ଏମ୍ କଲେଜରେ ଘଟିଥିବା ସୌମ୍ୟଶ୍ରୀ ଆତ୍ମାହୁତି ଘଟଣା ଉପରୁ ଦିନକୁ ଦିନ ପରଦା ଉଠିବାରେ ଲାଗିଛି। ପ୍ରକୃତ ଦୋଷୀକୁ ଏବେ ଧରିବା ପାଇଁ ଜୋରଦାର ଲାଗି ପଡ଼ିଛନ୍ତି କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ଟିମ୍। ଏହାରି ମଧ୍ୟରେ ଏହି ଘଟଣାକୁ ନେଇ ଏକ ବଡ଼ ପ୍ରମାଣ ଲାଗିଥିଲା କ୍ରାଇମବ୍ରାଞ୍ଚ ହାତରେ, ଯାହା ଆଧାରରେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଛାତ୍ରଙ୍କୁ ଗତ ଅଗଷ୍ଟ 3 ତାରିଖ ବିଳମ୍ବିତ ରାତିରେ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାର 22 ଦିନ ପରେ ଆକ୍ସନ୍ ମୋଡ୍କୁ ଆସିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏହି ଘଟଣାରେ ସମସ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ସମ୍ପୃକ୍ତ ଥିବା ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ଏବେ କ୍ରାଇମବ୍ରାଞ୍ଚ ଗିରଫ କରିଛି। ହଁ ଆଜ୍ଞା, ଏଫ୍ଏମ୍ କଲେଜର ଜଣେ ମେଧାବୀ ଛାତ୍ରୀ ସୌମ୍ୟଶ୍ରୀ ବିଶି ବହୁତ ଦିନ ଧରି ସେହି କଲେଜର ଏଚ୍ଓଡି ସମୀର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେବା ପରେ ଉକ୍ତ ଛାତ୍ରୀ ଜଣକ ନିଜ ପାଇଁ ନ୍ୟାୟ ଦାବିରେ ଲଢ଼େଇ ଆରମ୍ଭ କରିଥିଲେ। ସମ୍ପୃକ୍ତ ଅଧ୍ୟାପକଙ୍କ ନାଁରେ ଛାତ୍ରୀ ଜଣକ କଲେଜ ପ୍ରିନ୍ସିପାଲ ଓ ସରକାରଙ୍କ ଆଗରେ ଅଭିଯୋଗ କରିଥିଲେ ମଧ୍ୟ କେହି ଜଣେ ବି ହେଲେ ତାଙ୍କ ସେହି ଗୁହାରିକୁ ଶୁଣି ନଥିଲେ, ଯେଉଁଥିପାଇଁ ସୌମ୍ୟଶ୍ରୀ ପୂରାପୂରି ଭାଙ୍ଗି ପଡ଼ିଥିଲେ ଏବଂ ଏହି ଘଟଣାରେ ଅତିଷ୍ଠ ହୋଇ ଶେଷରେ ଆତ୍ମାହୁତି ଦେବାର ଚରମ ନିଷ୍ପତ୍ତି ନେଇଯାଇଥିଲେ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ସତରେ କ'ଣ ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଦେବା ପଛରେ କେବଳ ସୌମ୍ୟଶ୍ରୀଙ୍କ ନିଜସ୍ୱ ନିଷ୍ପତ୍ତି ଥିଲା, ନା ଏହି ଘଟଣା ପଛରେ ଆଉ କାହାର ଥିଲା ଭୟଙ୍କର ଷଡ଼ଯନ୍ତ୍ର? ହଁ ଆଜ୍ଞା, ସୌମ୍ୟଶ୍ରୀ ଆତ୍ମାହୁତି ଦେବା ପଛରେ କେବଳ ସୌମ୍ୟଶ୍ରୀଙ୍କ ନିଜସ୍ୱ ନିଷ୍ପତ୍ତି ନଥିଲା, ବରଂ ତାଙ୍କୁ ଆତ୍ମାହୁତି ଦେବା ପାଇଁ ବାଧ୍ୟ କରାଯାଉଥିଲା। ସୌମ୍ୟଶ୍ରୀଙ୍କୁ ଆତ୍ମାହୁତି ପାଇଁ ବାଧ୍ୟ କରିଥିଲେ ତାଙ୍କର ନିଜ ବନ୍ଧୁ ଜ୍ୟୋତି ପ୍ରକାଶ ବିଶ୍ୱାଳ ଓ ଅଣଛାତ୍ର ଶୁଭ ସମ୍ବିତ ନାୟକ। କିଏ ଯାଇକି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିବ, ସୌମ୍ୟଶ୍ରୀ କେତେବେଳେ କଥାବାର୍ତ୍ତା ହେବାକୁ ପ୍ରିନ୍ସିପାଲ ରୁମ୍କୁ ଯିବେ, ଆଉ ଯଦି ପ୍ରିନ୍ସିପାଲ କଥା ନ ଶୁଣନ୍ତି, ତେବେ ସୌମ୍ୟଶ୍ରୀ ବାହାରକୁ ଆସିକି ପ୍ରିନ୍ସିପାଲଙ୍କ ରୁମ୍ ସାମ୍ନାରେ କେମିତି ନିଜ ଦେହରେ ନିଆଁ ଲଗାଇଦେବ ଏବଂ ପୂର୍ଣ୍ଣ ପ୍ରିନ୍ସିପାଲଙ୍କ ରୁମ୍ ଭିତରକୁ ଦୌଡ଼ି ପଳାଇବେ, ଆଉ ସବୁ ଦୃଶ୍ୟକୁ କିପରି ରେକର୍ଡିଂ କରାଯିବ, ଏହି ସମସ୍ତ ବିଷୟରେ ସୌମ୍ୟଶ୍ରୀ, ଜ୍ୟୋତି ଏବଂ ଶୁଭ୍ର ସମ୍ବିତ ତିନି ଜଣ ମିଶି ଘଟଣାର ପୂର୍ବଦିନ ରାତିରୁ ହିଁ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ସବୁ ଯୋଜନା ପ୍ରସ୍ତୁତ କରିଥିଲେ। ସୌମ୍ୟଶ୍ରୀ ସିନା ଜ୍ୟୋତି ଏବଂ ଶୁଭ୍ର ସମ୍ବିତଙ୍କ ସେହି ପ୍ଲାନ୍କୁ ମାନି ନେଇଥିଲେ, ହେଲେ ମନ ତାଙ୍କର ବିଲକୁଲ ବି ମାନୁନଥିଲା। କ'ଣ କରିବେ, କ'ଣ କରିବେ ନାହିଁ ବୋଲି ସେ ଭାବି ପାରୁନଥିଲେ, ଯେଉଁଥିପାଇଁ ସେଦିନ ରାତି ସାରା ଚିନ୍ତାରେ ସେ ଶୋଇ ବି ନଥିଲେ। ଉକ୍ତ ଘଟଣା ଦିନ ପୂର୍ବ ପ୍ରସ୍ତୁତି ଯୋଜନା ମୁତାବକ ସୌମ୍ୟଶ୍ରୀ ଯେତେବେଳେ ପ୍ରିନ୍ସିପାଲଙ୍କ ରୁମ୍କୁ ବାହାରି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ, ସେହି ସମୟରେ ଦୂରରୁ ଥାଇ ସବୁ ଦୃଶ୍ୟକୁ ଫୋନ୍ରେ ରେକର୍ଡିଂ କରୁଥିଲା ସୌମ୍ୟଶ୍ରୀଙ୍କ ଘନିଷ୍ଠ ବନ୍ଧୁ ଜ୍ୟୋତି। ଆଉ ଯେତେବେଳେ ସୌମ୍ୟଶ୍ରୀଙ୍କ ଦେହରେ ନିଆଁର ପ୍ରଭାବ ବଢ଼ିଯାଇଥିଲା, ସେତେବେଳେ ଦେହରୁ ଡ୍ରେସ୍ ଖୋଲି ସୌମ୍ୟଶ୍ରୀଙ୍କୁ ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲା ଜ୍ୟୋତି, ଯାହାକୁ ଦେଖି ସାରା ଓଡ଼ିଶା ଲୋକେ ତାକୁ ହିରୋ ବୋଲି ବି ଭାବି ନେଇଥିଲେ। ହେଲେ ସେତେବେଳେ ସେହି ଦୁଇ ଜଣ ଜ୍ୟୋତି ଏବଂ ଶୁଭ୍ର ସମ୍ବିତ କ'ଣ ଜାଣିଥିଲେ ତାଙ୍କର ସେଇ ପ୍ରି ପ୍ଲାନ୍ ସବୁ ଏମିତି ଫସର ଫାଟିଯିବ ବୋଲି? ଯେଉଁମାନେ ଦିନେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଥିଲେ, ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ପଶି ବିଭିନ୍ନ ପ୍ରକାର ଧମକ ଦେଉଥିଲେ, ଆଜି ସେଇମାନେ ହିଁ ସୌମ୍ୟଶ୍ରୀଙ୍କ ମୃତ୍ୟୁର କାରଣ ସାଜିଲେ। ସୌମ୍ୟଶ୍ରୀଙ୍କୁ ଆତ୍ମାହୁତି ଦେବାକୁ ବାଧ୍ୟ କରିଥିଲେ ଏବଂ ସୌମ୍ୟଶ୍ରୀ ଦେହରେ ନିଆଁ ଲଗାଇବା ପରେ ତାକୁ ରେକର୍ଡିଂ ମଧ୍ୟ କରିଥିଲେ। ଆଉ ସେ ରେକର୍ଡିଂ ହୋଇଥିବା ଫୋନ୍କୁ ପରେ ଲୁଚାଇ ଦେଇଥିଲେ, ଯେଉଁ ଫୋନ୍ କି ଇନଭେଷ୍ଟିଗେସନ୍ ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ପରେ ପ୍ରକୃତ ସତ୍ୟ କଥା ସାମ୍ନାକୁ ଆସିଥିଲା। ଯେଉଁମାନେ ଦିନେ ସୌମ୍ୟଶ୍ରୀ ସପକ୍ଷରେ ଲଢ଼ୁଥିଲେ, ସେଇମାନେ ହିଁ ଶେଷରେ ସୌମ୍ୟଶ୍ରୀଙ୍କୁ ମାରିବା ପାଇଁ ବାଧ୍ୟ କଲେ। ଆଉ ମୃତ୍ୟୁ ପରେ ସମସ୍ତଙ୍କ ଆଗରେ ଭଲ ହେବା ପାଇଁ ସୌମ୍ୟଶ୍ରୀଙ୍କ ଜୁଇ ପାଖରେ ଭୋ ଭୋ ହୋଇ କାନ୍ଦୁଥିଲେ, ଯାହାଙ୍କର ସବୁ କାରନାମା ଏବେ ଧରା ପଡ଼ିଯାଇଛି। ଆଉ ଯିଏ ଏହି ଘଟଣାରେ ପ୍ରକୃତ ଦୋଷୀ, ସେମାନଙ୍କୁ ଏବେ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। ଏବେ ଦେଖିବାକୁ ବାକି ରହିଲା, ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଘଟଣା ପଛରେ କ'ଣ ଖାଲି ଅଧ୍ୟାପକ ସମୀର ସାହୁ, ଜ୍ୟୋତି ଏବଂ ଶୁଭ୍ର ସମ୍ବିତଙ୍କ ମୁଖ୍ୟ ଆସାମୀ, ନା ଆଉ କିଏ କିଏ ଏହି ଘଟଣା ପାଇଁ ଦାୟୀ ଅଛନ୍ତି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ପାଇଁ ଆଇନ କି ଦଣ୍ଡ ବିଧାନ କରୁଛି? Bureau report, today news live.